ମୋହନ ଓ ମାଳତୀ ନାମକ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସେମାନେ ବହୁତ ଗରିବ ଥିଲେ। ଦୁହେଁ ସବୁଦିନ ସାଙ୍ଗ ହୋଇକି କାମ କରିବାକୁ ଯାଉଥିଲେ। ଦିନକର କଥା, ମୋହନ ଓ ମାଳତୀ କାମ କରିକି ସନ୍ଧ୍ୟାବେଳକୁ ଘରକୁ ଫେରୁଥିବା ସମୟରେ କାନ୍ଦିବାର ସ୍ୱର ସେମାନେ ଶୁଣିବାକୁ ପାଇଲେ। ଏହା ଶୁଣି ମାଳତୀ ମୋହନକୁ ପଚାରିଲା, ଦେଖିଲ କେଉଁଠାରୁ ଗୋଟେ କାନ୍ଦିବାର ସ୍ୱର ଶୁଭୁଛି? ଏହା ଶୁଣି ମୋହନ କହିଲା, ଏହା ବୋଧେ କେଉଁ ପଶୁର କାନ୍ଦିବାର ସ୍ୱର। ତୁ ଜମା ଭୟ କରେନି। ମାଳତୀ ଜିଦି କରିବାରୁ ମୋହନ ଶବ୍ଦ ଶୁଭୁଥିବା ଦିଗ ଆଡ଼କୁ ଗଲା ଓ ସେଠାରେ ଦେଖିଲା ଗୋଟିଏ ବଡ଼ ବାଘ ମରିକି ପଡ଼ିଛି ଓ ତା ଛୁଆ ସେଠାରେ ବିକଳ ହୋଇ କାନ୍ଦୁଛି। ଏହା ଦେଖି ମୋହନ ଓ ମାଳତୀ ଦୁହେଁ ଚିନ୍ତା କଲେ ସେମାନେ ଏହି କୁନି ବାଘ ଛୁଆଟିକୁ ନେଇ ନିଜ ପାଖରେ ରଖିବେ। ଶେଷରେ ସେମାନେ କୁନି ବାଘ ଛୁଆଟିକୁ ଘରକୁ ଧରିକି ଆସିଲେ ଓ ଦୁହେଁ ତା ନାମ ସେରୁ ଦେଲେ। ମୋହନ ଓ ମାଳତୀ ତାର ବହୁତ ଯତ୍ନ ନେଲେ। ତାକୁ ନିଜ ପୁଅ ପରି ପାଳିଲେ। ଯେମିତି ଗୋଟେ କୁନି ଛୁଆକୁ ଖୁଆଇବା କଥା, ଗେଲ କରିବା କଥା, ସେହିଭଳି ସେ ସେରୁର ଯତ୍ନ ନେଲେ। ଧୀରେ ଧୀରେ ସେରୁ ବଡ଼ ହେବାକୁ ଲାଗିଲା ଏବଂ ମୋହନ ଓ ମାଳତୀର ଚିନ୍ତା ମଧ୍ୟ ଦୂର ହୋଇଗଲା। କାରଣ ସେମାନେ ସେରୁକୁ ଘର ଜଗାଇ ବାହାରକୁ କାମ କରିବାକୁ ଯାଇପାରୁଥିଲେ। ଏହିପରି କେତେ ଦିନ ଗଲା ପରେ ମାଳତୀର ଗୋଟିଏ ପୁଅ ଜନ୍ମ ହେଲା। ସେ ଆଉ ମୋହନ ସାଙ୍ଗରେ କାମ କରିବାକୁ ଯାଇପାରିଲା ନାହିଁ। ମୋହନ ଏଥର ଏକୁଟିଆ କାମ କରିବାକୁ ଯାଏ ଓ ବହୁ ସମୟ ପର୍ଯ୍ୟନ୍ତ ମଧ୍ୟ କାମ କରୁଥାଏ। ତାର ଯେହେତୁ ଗୋଟିଏ କୁନି ପୁଅ ଥିଲା, ତେଣୁ ତାଙ୍କର ବହୁ ଅର୍ଥର ଆବଶ୍ୟକତା ପଡ଼ୁଥିଲା। ସେଥିପାଇଁ ମୋହନ ଦିନରାତି ପରିଶ୍ରମ କରିକି ପଇସା ରୋଜଗାର କରୁଥିଲା। ଦିନେ ମୋହନ କାମ କରୁଥିବା ସମୟରେ ତାର ସାଙ୍ଗ ଗୋପାଳ ତାକୁ କହିଲା, ତୁ କାହିଁ ସେ ଜଙ୍ଗଲ ଭିତରେ ତୋ ସ୍ତ୍ରୀକୁ ଏକା ଛାଡ଼ିକି ଆସିଛୁ? ପୁଣି ତୋର ଗୋଟେ କୁନି ପୁଅ ଅଛି, ସୁବିଧା ଅସୁବିଧା ଅଛି, କେତେବେଳେ କ'ଣ ହୋଇପାରେ। ତୁ ଗାଁ ଭିତରକୁ ଆସୁନୁ ହେରି, ଘର କରିକି ସେଠାରେ ରହିବୁ। ଏହା ଶୁଣି ମୋହନ କହିଲା, ସାଙ୍ଗ ଏକା କ'ଣ? ଏବେ ପରା ଆମ ସାଙ୍ଗରେ ସେରୁ ରହୁଛି, ଆଉ ଭୟ କ'ଣ? ଏହା ଶୁଣି ଗୋପାଳ କହିଲା, ସେରୁ ସେ ପୁଣି କିଏ? ଗୋପାଳର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମୋହନ କହିଲା, ସେରୁ ହେଉଛି ଗୋଟିଏ ବାଘ। ତାକୁ ଆମେ ଜଙ୍ଗଲରୁ ପାଇଥିଲୁ। ସେ ଛୋଟ ଥିଲା ସମୟରୁ ଆମେ ତାକୁ ନେଇକି ଆମ ପାଖରେ ରଖିଛୁ। ସେହି ଦିନଠାରୁ ସେ ଆମ ପାଖରେ ଆମର ପୁଅ ପରି ରହୁଛି। ଏହା ଶୁଣି ଗୋପାଳ କହିଲା, ସାଙ୍ଗ ତୁ ଖରାପ ଭାବେନି, କିନ୍ତୁ ପଶୁମାନେ କେବେ କ'ଣ ମଣିଷର ବନ୍ଧୁ ହୋଇପାରିବେ? ତୁ ଯଦି ବିଲେଇ ପାଖରେ ମାଛ ରଖିକି ଏମିତି ନିଶ୍ଚିନ୍ତରେ ରହିବୁ, ତାହେଲେ ପରେ ନିଶ୍ଚୟ ପଶ୍ଚାତାପ କରିବୁ। ଏହା ପରେ ମୋହନ କହିଲା, ନା ରେ ସାଙ୍ଗ, ମୋ ସେରୁ ସେମିତି ନୁହେଁ। ସେ ବହୁତ ଭଲ। ମୋ ସ୍ତ୍ରୀ ଓ ମୋ ଛୁଆର ସେ ବହୁତ ଯତ୍ନ ନେଉଛି। ଏହା କହି ମୋହନ ସେଠାରୁ ନିଜ ଘରକୁ ଚାଲି ଆସିଲା। ମୋହନ ମାଳତୀ ତାଙ୍କର କୁନି ଛୁଆ ଓ ସେରୁ ବହୁତ ଖୁସି ଥିଲେ। ଦିନକର କଥା, ବହୁତ ଡେରି ହୋଇଗଲାଣି, କିନ୍ତୁ ମୋହନ ଏତେ ଯାଏଁ ଘରକୁ ଆସିନି। ଏହା ଦେଖି ମାଳତୀ ବହୁତ ବ୍ୟସ୍ତ ହୋଇ ପଡ଼ିଥିଲା। ସେ ବହୁ ସମୟ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବି ମୋହନ ଘରକୁ ନ ଆସିବାରୁ ମାଳତୀ ତାର ଛୁଆକୁ ସେରୁ ପାଖରେ ଛାଡ଼ି ସେ ମୋହନକୁ ଖୋଜିବାକୁ ଜଙ୍ଗଲକୁ ଚାଲିଲା। ମାଳତୀ କିଛି ବାଟ ଗଲା ପରେ ଦେଖିଲା ମୋହନ ଆସୁଛି ଓ ମୋହନ ପାଖକୁ ଯାଇ କହିଲା, ତମେ ଏତେ ଡେରି ଯାଏଁ କ'ଣ କରୁଥିଲ? ଜାଣିଛ, ତମେ ଘରକୁ ନ ଆସିବାରୁ ମୁଁ କେତେ ବ୍ୟସ୍ତ ହୋଇ ତମକୁ ଚାରିଆଡ଼େ ଖୋଜିଲିଣି। ଏହା ଶୁଣି ମୋହନ କହିଲା, ହଉ ଛାଡ଼ ସେ କଥା। ଆମ ପୁଅକୁ ଏକା ଛାଡ଼ି ତୁମେ କ'ଣ ପାଇଁ ଏଠାକୁ ଆସିଛ? ତାପରେ ମାଳତୀ କହିଲା, ମୁଁ ପୁଅ ପାଖରେ ସେରୁକୁ ଜଗେଇ ଆସିଛି। ହଉ ଚାଲ,
ଆମେ ଏବେ ଘରକୁ ଫେରିଯିବା। ଏହା କହି ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଘରକୁ ଫେରି ଆସିଲେ ଓ ଘର ବାହାରେ ଯାହା ଦେଖିଲେ ସେମାନେ ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଘର ବାହାରେ ଶେରୁ ଆସି ବୁଲୁଥିଲା ଓ ତାହାର ପାଟିରେ ରକ୍ତ ଲାଗିଥିଲା। ଏହା ଦେଖି ମୋହନ ଓ ମାଳତୀ ଦୁହେଁ ରାଗିଗଲେ ଓ ମୋହନ ରାଗିକି ଗୋଟେ କୁରାଢ଼ୀ ଆଣିକି ଶେରୁର ବେକକୁ ଗୋଟେ ଚୋଟ ପକାଇ ଦେଲା। ସେଠାରେ ବାଘ ଛାଟିପିଟି ହୋଇ ମରିଗଲା। ଦୁହେଁ ଘର ଭିତରକୁ ଯାଇ ଦେଖିଲେ ତାଙ୍କ ପୁଅ ସୁରକ୍ଷିତ ଅଛି ଓ ସେଠାରେ ଗୋଟେ ବଡ଼ ସାପଟେ ମରିକି ପଡ଼ିଛି। ଏହା ଦେଖି ମୋହନ ଓ ମାଳତୀ ବହୁତ ମନ ଦୁଃଖ କଲେ ଓ କାନ୍ଦିଲେ। ଶେରୁ ତାଙ୍କ ପୁଅର ଜୀବନ ବଞ୍ଚାଇଲା, କିନ୍ତୁ ସେମାନେ ଶେରୁକୁ ବିଶ୍ୱାସ ନ କରି ତାକୁ ଭୁଲ ବୁଝି ମାରିଦେଲେ। ଏଥିରୁ ଆମେ ଶିଖିଲେ ଯେ କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଚିନ୍ତା କରି କରିବା ଦରକାର। ସେଥିପାଇଁ କଥାରେ ଅଛି, ପାଟିରୁ ବାହାରି ପଡ଼ିଥିବା କଥା ଓ ଧନରୁ ଖସି ଯାଇଥିବା ତୀର ପଛକୁ କେବେ ଫେରି ଆସେନି। ସେହିପରି ଆମେ ଥରେ ଭୁଲ କରିସାରିଲା ପରେ ଯେତେ ପଶ୍ଚାତାପ କଲେ ମଧ୍ୟ କିଛି ଲାଭ ନଥାଏ କି ସେହି ଭୁଲଟା ଆମର କେବେ ଠିକରେ ପରିଣତ ହୋଇଯାଏନି। ବନ୍ଧୁଗଣ, ଆଜିର ଏହି କାହାଣୀଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।